ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ସମସ୍ତଙ୍କୁ କୃଷ୍ଣଙ୍କ ନମସ୍କାର। ମୋର ପ୍ରିୟ ଲୋକମାନେ, ମାନେ ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ସବୁ ବିଷୟରେ ସାହାଯ୍ୟ କରନ୍ତୁ। ଆଜି ଆମର ମାନେ ଆମେ କେତେଟା ବିଷୟ ଧ୍ୟାନ କରିବା, ମାନେ ପ୍ରଭୁଙ୍କର ଦିନ ବିଷୟରେ ଆମେ ଆଜି ଧ୍ୟାନ କରିବା। ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦିନ, ପ୍ରଭୁଙ୍କର ଦିନ କେମିତି ଥିବ ଆମେ ଅନେକ ବିଷୟରେ ଦେଖିପାରିବା। ପ୍ରଭୁଙ୍କର ଦିନ ବୋଲି ଲେଖା ହେଇଛି, ପିତାଙ୍କର ଦିନ ବୋଲି ଲେଖା ହେଇଛି। ପିତାଙ୍କ ସମୟ ବା ପ୍ରଭୁଙ୍କ ସମୟ କ'ଣ ସେଟା ଆମେ ଦେଖିବା। ପ୍ରଭୁଙ୍କର ଦିନ, ପ୍ରଭୁ ପରମେଶ୍ୱରଙ୍କର ଦିନ, ଆମେ ସେଇ ବିଷୟରେ ଆମେ ଧ୍ୟାନ କରିବା। ଯଦି ଦେଖିବା ପ୍ରଥମ ତେସ୍ନକୀୟ 5 ଅଧ୍ୟାୟ ତାର 2 ପଦରେ ଯେତେବେଳେ ଆମେ ପଢ଼ିବା, ଦେଖନ୍ତୁ ପ୍ରଥମ ତେସ୍ନକୀୟ 5 ତାର 2, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କର ଦିନ ଯେ ଆସିବ, ଏହା ତୁମମାନେ ଉତ୍ତମ ରୂପେ ଜାଣ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ରାତ୍ରିରେ ଚୋର ଆସିଲା ଭଳିଆ ପ୍ରଭୁଙ୍କର ଦିନ ଆସିବ, ଏଇଟା ଭଲ ରୂପରେ ତୁମେ ଜାଣ ବୋଲି ପ୍ରଭୁଙ୍କର ଧର୍ମଶାସ୍ତ୍ର ପ୍ରଭୁ ଆମକୁ ଜଣାଉଛି। ପ୍ରିୟ ଲୋକମାନେ, ଦେଖ ଚୋର ଆସିଲା ଭଳିଆ ପ୍ରଭୁ ଆସିବେ ପୁଣି, ମନେ ରଖନ୍ତୁ। ଏବେ ଦେଖନ୍ତୁ, ଯଦି ଆମେ ଭୌତିକ ଭାବରେ ଯଦି ଭାବିବା, ଚୋର ଯଦି ଘରୁ ଯଦି ଆସୁଛି, ସେ କ'ଣ ନେବ? ପ୍ରିୟ ଲୋକମାନେ, ସୁନା ରୂପା ବହୁମୂଲ୍ୟ ଜିନିଷ ନେବ ସିନା, ମାଟି କାଠ ମାନେ ବେକାର ଜିନିଷ ସେ ନେବ ନାହିଁ। ପ୍ରିୟ ଲୋକମାନେ, ସେଥିପାଇଁ ପ୍ରିୟ ଲୋକମାନେ, ଆମର ପ୍ରଭୁ ଚୋର ସଦୃଶ ଆସୁଛନ୍ତି କାହାକୁ ନେବା ପାଇଁ? ଯେଉଁମାନେ ସୁନା ରୂପା ବହୁମୂଲ୍ୟ ପଥର ହେଇଛନ୍ତି। ପ୍ରିୟ ଲୋକମାନେ, ଆମେ ସୁନା ରୂପା ବହୁମୂଲ୍ୟ ପଥର ଭଳିଆ ହେବାର ଅଛି। ମୋର ପ୍ରିୟ ଲୋକମାନେ, ପ୍ରଭୁ ସେହିପରି ଲୋକମାନଙ୍କୁ ନେବା ପାଇଁ ଆସିଛନ୍ତି। ପ୍ରଭୁଙ୍କର ଦିନ ଚୋର ଭଳିଆ ହେଉଛି। ପ୍ରଭୁ ଆସିବେ, କାହାକୁ ନେବେ? ପ୍ରିୟ ଲୋକମାନେ, ଯେଉଁମାନେ ସୁବର୍ଣ୍ଣ ଭଳିଆ ଅତି ପବିତ୍ର ବିଶ୍ୱାସରେ ଛିଡ଼ା ହେଇଛନ୍ତି, ରୂପା ଭଳିଆ ପବିତ୍ର ଜୀବନ କାଟିଛନ୍ତି, ବହୁମୂଲ୍ୟ ପଥର ଭଳିଆ ପରମେଶ୍ୱରଙ୍କର ଇଚ୍ଛାରେ ଇଚ୍ଛା ଅନୁସାରେ ଯେଉଁମାନେ ଜୀବନ ବିତାଉଛନ୍ତି, ସେମାନଙ୍କୁ ନେବା ପାଇଁ ପ୍ରଭୁ ଆସିବେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ପଢ଼ିବା, ଆଉ ଗୋଟେ ପଢ଼ିବା, ସିପନୀୟ 1 ତାର 14। ସିପନୀୟ 1ର 14ରେ ଆମେ ଯେତେବେଳେ ଦେଖିବା, ସିଫନୀୟ 1 ତାର 14, ଦେଖନ୍ତୁ ସିଫନୀୟ 1 ତାର 14ରେ କ'ଣ କହୁଛନ୍ତି ପରମେଶ୍ୱର? ଦେଖନ୍ତୁ, ଦେଖ, ସଦାପ୍ରଭୁଙ୍କ ମହାଦିନ ନିକଟବର୍ତ୍ତୀ, ତା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି, ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି। ଦେଖ, ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ସଦାପ୍ରଭୁଙ୍କର ମହାଦିନ ଆସିବାକୁ ଯାଉଛି। ପ୍ରିୟ ଲୋକମାନେ, ତଥା ସଦାପ୍ରଭୁ ଦିନର ଶବ୍ଦ ନିକଟବର୍ତ୍ତୀ, ଅତି ଶୀଘ୍ର ଆସୁଅଛି, ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି। ଦେଖ, ବୀର ପୁରୁଷ ଅତିଶୟ ରୋଦନ କରୁ, ସଦାପ୍ରଭୁ ଦିନ ଆସୁଛି। ପ୍ରିୟ ଲୋକମାନେ, ସେଥିପାଇଁ ଆମେ ପ୍ରସ୍ତୁତ ହେବା। ସେଥିପାଇଁ ତାଙ୍କର ଆଗମନ ଆସିବାକୁ ଯାଉଛି, ଆମେ ପ୍ରସ୍ତୁତ ହେବା। ପ୍ରିୟ ଲୋକମାନେ, ଆମେ କେତେ ଲୋକ ପ୍ରସ୍ତୁତିକରଣ ହେଇକି ଅଛୁ ତାଙ୍କ ଆଗମନରେ ଆମେ ଯିବା ପାଇଁ? ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାଙ୍କର ଆଗମନରେ ଆମେ ଯିବାର ଅଛି। ମୋର ପ୍ରିୟ ଲୋକମାନେ, ଯଦି ଆମେ ଦେଖିବା ଆହୁରି ସେ ସିଫନୀୟ 1 ତାର 18ରେ, 14ରୁ 18 ପର୍ଯ୍ୟନ୍ତ ଯେତେବେଳେ ଆମେ ପଢ଼ୁଛୁ, ଦେଖ, ସେଇଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ଡିମ୍ବିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ। ଦେଖନ୍ତୁ, ସଦାପ୍ରଭୁଙ୍କର ଦିନ କେତେ ଭୟଙ୍କର ରୂପରେ ଅଛି। ସେଇଦିନ କ୍ରୋଧର ଦିନ, ସଙ୍କଟର ଦିନ, କ୍ଲେଶର ଦିନ। ପ୍ରଭୁଙ୍କର ଆଗମନରେ ପରେ ଏହିପରି ଭୟଙ୍କର ବିଷୟ ହେବାକୁ ଯାଉଛି। ପ୍ରଭୁଙ୍କ ଆଗମନ ହେଇଗଲା ପରେ ଏଇ ପୃଥିବୀ ଅନ୍ଧକାରରେ ପଳାଇବ। ପ୍ରିୟ ଲୋକମାନେ, ସଦାପ୍ରଭୁଙ୍କ ଦିନ ପଳେଇ ଆସିବ ସେତେବେଳେ। ସଦାପ୍ରଭୁଙ୍କ ଦିନ ଯେତେବେଳେ ପଳେଇ ଆସିଲା, ଏହିପରି ଭୟଙ୍କର। 15 ପଦରେ, 16 ପଦରେ, ତୁରି ଧ୍ୱନି ଓ ଭୟାନକ ନାଦର ଦିନ, ତୁରି ଧ୍ୱନି ଭୟାନକ ନାଦର ଦିନ, ତାହାର ପ୍ରାଚୀର ବିଶିଷ୍ଟ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ। ପୁଣି ଆମେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା, ତାହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ, କାରଣ ସେମାନେ ସଦାପ୍ରଭୁ ବିରୁଦ୍ଧରେ ପାପ କରିଛନ୍ତି, ଆଉ ସେମାନେ ରକ୍ତ ଧୂଳି ପରି, ସେମାନଙ୍କର ମାଂସ ମଳ ପରି ଡଳାଯିବ। ଦେଖନ୍ତୁ, ଦୁଃଖର ଦିନ ଆସିବ, କ୍ଲେଶର ଦିନ ଆସୁଛି। ସେଥିପାଇଁ ସେମାନଙ୍କର ରକ୍ତ ଧୂଳି ପରି, ଆମର ଧୂଳି ଯେଉଁ ଦେଖୁଛୁ ସେମିତି ରକ୍ତ ବହିବ, ସେମାନଙ୍କର ମାନେ ମଢ଼ ମଳ ଭଳିଆ ମାଂସ ସେଇଦିନ ଆସୁଛି। ପ୍ରିୟ ଲୋକମାନେ, ଆମେ କ'ଣ କରିବା? ମାନେ ପ୍ରସ୍ତୁତ ହେବାର ଅଛି ପ୍ରଭୁଙ୍କ ଆଗମନ ପାଇଁ। ହାଲେଲୁୟା। ତାପରେ ଆମେ 18 ପଦ ପଢ଼ିବା। ପୁଣି ସଦାପ୍ରଭୁ କ୍ରୋଧର ଦିନ ସେମାନଙ୍କ ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ମାତ୍ର ତାହାଙ୍କର ଅନ୍ତର୍ଜଳା ରୂପ ଅଗ୍ନିର ସମୁଦାୟିକ ଦେଶ ଗ୍ରାସିତ ହେବ। କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଶେଷ କରିବେ, ହଁ, ଭୟାନକ ରୂପରେ ନିଶେଷ କରିବେ। ଦେଖନ୍ତୁ, ଆମର ସୁନା, ଆମର ରୂପା, ଆମର ପଇସା ଆମକୁ ରକ୍ଷା କରିପାରିବ ନାହିଁ ସେ କ୍ରୋଧର ଦିନରେ। ବୁଝିପାରୁଛନ୍ତି ନା ପ୍ରିୟ ଲୋକମାନେ? ସେଥିପାଇଁ ଏବେ ଏକା ଆମକୁ ସମୟ ଅଛି, ଅନୁଗ୍ରହର ସମୟ। ଏବେ ଆମେ ପ୍ରସ୍ତୁତିକରଣ ହେବାର ଅଛି। ଦେଖନ୍ତୁ, ଦ୍ୱିତୀୟ ପିତର 3:10ରେ ପଢ଼ିବା। ଦ୍ୱିତୀୟ ପିତର 3:10ରେ ଆମେ ଯେତେବେଳେ ପଢ଼ୁଛୁ, ଦ୍ୱିତୀୟ ପିତର 3:10ରେ ଯେତେବେଳେ ଆମେ ପଢ଼ୁଛୁ ପ୍ରିୟ ଲୋକମାନେ, ପଢ଼ିବା କିଛି ଲେଖା ହେଇଛି ଦେଖନ୍ତୁ। ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ। ସେଇଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବିଷୟ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀର ତଦଂଶ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଦେଖ ପ୍ରିୟ ଲୋକମାନେ, ପ୍ରଭୁଙ୍କ ଦିନ ଚୋର ଭଳିଆ ହେବ। ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ମୌଳିକ ବସ୍ତୁ, ପୃଥିବୀରେ ଥିବା ସବୁ ବସ୍ତୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ, ପୃଥିବୀ ମନୁଷ୍ୟ ମଧ୍ୟ ବସ୍ତୁ ସବୁ ଦଗ୍ଧ ହେବ ବୋଲି ଲେଖା ହେଇଛି। ଦେଖନ୍ତୁ କେତେ ମାନେ ପ୍ରିୟ ଲୋକମାନେ, ପ୍ରଭୁଙ୍କ ଆଗମନ ପରେ କେତେ ଭୟଙ୍କର ଦିନ ଯାକ ଆସୁଛି ପ୍ରିୟ ଲୋକମାନେ, ଏଇଟା ଆମେ ମନେ ରଖିବା। ତାପରେ ଆମେ ଦେଖିବା ପ୍ରଥମେ ଆମେ କ'ଣ କରିବାର ଅଛି। ଏଠାରୁ ଉଦ୍ଧାର ପାଇବାର ଅଛି ବୋଲେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କର ଆଗମନରେ ଉଠା ନିଆଯିବାର ଅଛି ବୋଲେ, ଏଇ ଭୟଙ୍କର ଦିନରୁ ଆମେ ରକ୍ଷା ପାଇବାର ଅଛି ବୋଲେ କ'ଣ କରିବାର ଅଛି କହିଲେ, ପ୍ରଥମ ହେଉଛି ଆମେ ମନ ପରିବର୍ତ୍ତନ କରିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ପ୍ରଥମ ଷ୍ଟେପ୍ ହେଉଛି ମନ ପରିବର୍ତ୍ତନ। ସେକେଣ୍ଡ ପ୍ରଥମ ହେଉଛି, ଦ୍ୱିତୀୟ କିସଟା ବାପ୍ତିସ୍ମ ନେବାର ଅଛି, ପାଣିରେ ବୁଡ଼ିକି ବାପ୍ତିସ୍ମ ନେବାର ଅଛି, ସତ୍ୟ ବାପ୍ତିସ୍ମ ନେବାର ଅଛି ପ୍ରିୟ ଲୋକମାନେ। ଯୀଶୁ ଯେମିତି ବାପ୍ତିସ୍ମ ନେଲେ ସେହିପରି ବାପ୍ତିସ୍ମ ନେବାର ଅଛି, ଆଉ ଅନ୍ୟ ବାପ୍ତିସ୍ମ ନାହିଁ। ଝଣ୍ଡା ଲଗେଇକି ବାପ୍ତିସ୍ମ କି ଖାଲି ଯୀଶୁଙ୍କ ନାଁରେ ବୋଲି ଖାଲି ବାପ୍ତିସ୍ମ ନାହିଁ, ପିତା ପୁତ୍ର ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ନେବାର ଅଛି, ସେଟା ମିଶା ବୁଡ଼ିକି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦ୍ୱିତୀୟ ହେଉଛି ବାପ୍ତିସ୍ମ। ତୃତୀୟ ହେଉଛି ମାନେ ପବିତ୍ର ଆତ୍ମାର ବାପ୍ତିସ୍ମ। ତୃତୀୟ ଷ୍ଟେପ୍ ହେଉଛି ପବିତ୍ର ଆତ୍ମାର ବାପ୍ତିସ୍ମ ନେଲେ ଏକା ଜୀବନର ମେଷ ଶାବକଙ୍କ ଜୀବନ ପୁସ୍ତକରେ ତୁମର ନାମ ଲେଖାଯିବ। ଯେତେବେଳେ ତୁମେ ପବିତ୍ର ଆତ୍ମାର ବାପ୍ତିସ୍ମ ପାଇବ, ମେଷ ଶାବକଙ୍କ ଜୀବନ ପୁସ୍ତକରେ ତୁମର ନାମ ଲିପିବଦ୍ଧ କରାହେବ। ବୁଝିପାରୁଛନ୍ତି? ଚତୁର୍ଥ ହେଉଛି କ'ଣ? ଜଗତ ଠାରୁ ମାନେ ଆମେ ପୃଥକୀକରଣ ଜୀବନ କାଟିପାରୁଛେ। ନମ୍ବର 4, ଜଗତ ଠାରୁ ଆମେ ପୃଥକୀକରଣ ଜୀବନ କାଟିପାରୁଛି। ଚତୁର୍ଥ କେତେଟା ହେଲା? ପ୍ରଥମ ହେଉଛି ମନ ପରିବର୍ତ୍ତନ, ଦ୍ୱିତୀୟ ହେଉଛି ବାପ୍ତିସ୍ମ, ତୃତୀୟ ହେଉଛି ପବିତ୍ର ଆତ୍ମାର ବାପ୍ତିସ୍ମ ଅଭିଷେକ, ଚତୁର୍ଥ ହେଉଛି ସଂସାର ଠାରୁ ବା ଜଗତ ଠାରୁ ପୃଥକୀକରଣ ଜୀବନ। ପଞ୍ଚମ ହେଉଛି ମାନେ ମାନେ ପଞ୍ଚମ ହେଉଛି କ'ଣ? ଯଦି ଆମେ ଦେଖିବା ଯୀଶୁଙ୍କ ଭଳିଆ ଆମେ ଜୀବନ କାଟିକି, ଯୀଶୁଙ୍କ ଭଳିଆ ଆମେ କଷ୍ଟ ଉଠାଇକି, ମାନେ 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 ଯୀଶୁଙ୍କ ଭଳିଆ ମନ, ଯୀଶୁଙ୍କ ଭଳିଆ ଜୀବନ ଆମେ କାଟିବାର ଅଛି। ପଞ୍ଚମ, ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ଦେଉ। ହାଲେଲୁୟା। କ୍ରୁଶରେ ଆମେ ଦେଖିପାରିବା ଯୀଶୁ କ୍ରୁଶରେ ଯେତେବେଳେ ଝୁଲୁଥିଲେ ଶେଷ ସମୟରେ, ଯେତେବେଳେ ଯୀଶୁଙ୍କୁ ବିନ୍ଧାଗଲା ସେତେବେଳେ ରକ୍ତ ପାଣି ବାହାରିଲା। ଆମେ ଶେଷ ରକ୍ତ ଶେଷ ପାଣି ପ୍ରଭୁ ଆମର ପାଇଁ ଜରେଇ ଦେଇଛନ୍ତି। ଆମେ ସେ ରକ୍ତ କାହାକୁ ଦର୍ଶାଉଛି? ରକ୍ତ ଆମର ପାପ କ୍ଷମାକୁ ଦର୍ଶାଉଛି ଆମ ଜୀବନରେ। ସେ ପାଣି କ'ଣ ଦର୍ଶାଉଛି? ପ୍ରଭୁଙ୍କର ପ୍ରେମକୁ ଦର୍ଶାଉଛି ପ୍ରିୟ ଲୋକମାନେ। ଶେଷ ରକ୍ତ ଶେଷ ପାଣି ମାନେ ଜଳବିନ୍ଦୁ ଆମର ପାଇଁ ପ୍ରଭୁ ଝରାଇଲେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ପଞ୍ଚମ ହେଉଛି ଆମେ ଯୀଶୁଙ୍କ ଭଳିଆ ଜୀବନ କାଟିବା, ଯୀଶୁଙ୍କ ଭଳିଆ ମନ, ଯୀଶୁଙ୍କ ଭଳିଆ ସ୍ୱଭାବ, ଯୀଶୁଙ୍କ ଭଳିଆ ଜୀବନ। ତାପରେ ଷଷ୍ଠ ହେଉଛି ଈଶ୍ୱରୀୟ ସୁସ୍ଥତାରେ ଆମକୁ ଛିଡ଼ା ହେବାକୁ ପଡ଼ିବ। ନମ୍ବର 6, ଆମେ ରୋଗ ଆସିଲେ କି ସମସ୍ୟା ଆସିଲେ କି ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲକୁ ପଳେଇ ଯାଉଛୁ। ଡକ୍ଟରକୁ ଆମେ ବିଶ୍ୱାସ କରୁଛୁ ସିନା, ପ୍ରଭୁକୁ ବିଶ୍ୱାସ କରୁନୁ। ଟ୍ୟାବଲେଟ୍କୁ ବିଶ୍ୱାସ କରୁଛୁ ସିନା, ପ୍ରଭୁଙ୍କୁ ବିଶ୍ୱାସ କରୁନୁ ପ୍ରିୟ ଲୋକମାନେ। ଯୀଶୁ ଯେତେବେଳେ ଥିଲେ ସେତେବେଳେ କେଉଁ ଡକ୍ଟର ଥିଲେ ମଧ୍ୟ ଯୀଶୁ ଡକ୍ଟରକୁ ଡାକିଲେ କି ସୁସ୍ଥ କରିବା ପାଇଁ? ଯୀଶୁ ଆଗ ସୁସ୍ଥ କଲେ, ଦିବ୍ୟ ସୁସ୍ଥତା। ବୁଝିଲ? ବାଇବେଲରେ ତମେ ମାଥ୍ୟୁରୁ ଷ୍ଟାର୍ଟ କରି ଦେଖ କେତେ ଲୋକକୁ ପ୍ରଭୁ ସୁସ୍ଥ କରିଛନ୍ତି। କେଉଁ ଡକ୍ଟର ମେଡ଼ିସିନ ଦେଇନାହାନ୍ତି, ଈଶ୍ୱରୀୟ ସୁସ୍ଥତାରେ ସେମାନେ ସୁସ୍ଥ ହେଇଛନ୍ତି। ଆଜି ତୁମକୁ ମଧ୍ୟ ସେହିପରି ବିଶ୍ୱାସ ବଢ଼େଇବାକୁ ପଡ଼ିବ ଯେ ମୁଁ ମାନେ ମେଡ଼ିସିନ ଖାଅ, ଡକ୍ଟର ପାଖରେ ଯାଅ ନାହିଁ ବୋଲି ମୁଁ କହୁନାହିଁ, ସେଇଟା ମୁଁ କହୁନାହିଁ। ମାତ୍ର ତୁମର ବିଶ୍ୱାସ ଏଡ଼େ ବଡ଼ଟା ଥିବାର ଅଛି ଯେ ଯୀଶୁ ମୋତେ ସୁସ୍ଥ କରିବେ। ପ୍ରଭୁଙ୍କ ବହୁତ ନାମରେ ଧନ୍ୟବାଦ। ଯୀଶୁ ମୋର ସୁସ୍ଥକାରୀ, ଯୀଶୁ ମୋର ବୈଦ୍ୟ, ଯୀଶୁ ମୋର ଡକ୍ଟର, ଯୀଶୁ ସର୍ବଶକ୍ତିମାନ ପରମେଶ୍ୱର, ସେ ସୁସ୍ଥ କରନ୍ତି। ସେଇଟା ଆମେ ବିଶ୍ୱାସ ଥିବାର ଅଛି ଆମ ଲାଇଫରେ। ଦୈବିକ ସୁସ୍ଥତାରେ ଛିଡ଼ା ହେବାର ଅଛି। ନମ୍ବର 6, ଷଷ୍ଠ। ସପ୍ତମ ହେଉଛି ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ ଆମେ ସେପରି ସିଦ୍ଧ ହେବାର ଅଛି। ପ୍ରଭୁଙ୍କ ପବିତ୍ର ନାମ। 7ଟି ଲକ୍ଷଣ ଥିଲେ ଏକା ସଦାପ୍ରଭୁଙ୍କର କ୍ରୋଧର ଦିନରୁ ଆମେ ଉଦ୍ଧାର ପାଇପାରିବୁ, ଆମେ ଆଗମନରେ ଯାଇପାରିବୁ। ପ୍ରିୟ ଲୋକମାନେ, ହାଲେଲୁୟା। ସବୁ ଯାଇପାରିବେ ନାହିଁ ପ୍ରିୟ ଲୋକମାନେ। ଯେଉଁମାନେ କି 7ଟି ଯୋଗ୍ୟତା ଅଛି, କୁକୁଟା ମନ ପରିବର୍ତ୍ତନ, ବାପ୍ତିସ୍ମ, ପବିତ୍ର ଆତ୍ମାର ବାପ୍ତିସ୍ମ, ସଂସାରର ପୃଥକୀକରଣ ଜୀବନ, ଷଷ୍ଠ ହେଉଛି ଖ୍ରୀଷ୍ଟଙ୍କ ଭଳିଆ ମନ ଧାରଣ କରିବାଟା, ଖ୍ରୀଷ୍ଟଙ୍କ ସ୍ୱଭାବକୁ ଧାରଣ କରିବାଟା, ଷଷ୍ଠ ହେଉଛି ଈଶ୍ୱରୀୟ ସୁସ୍ଥତାରେ ଛିଡ଼ା ହେବାଟା, ସପ୍ତମ ହେଉଛି ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ ସେପରି ଆମେ ସିଦ୍ଧ ହେବାଟା। ହାଲେଲୁୟା। ଏହି ପ୍ରକାର ଯଦି 7ଟି ଆମ ଜୀବନରେ ଯଦି ଥିବ, ଆମେମାନେ କ'ଣ ହେଇପାରିବା? ପ୍ରଭୁ ଏ କ୍ରୋଧ ଦିନରୁ ଆମେ ଉଦ୍ଧାର ପାଇପାରିବା। ପ୍ରଭୁଙ୍କର ରାଜ୍ୟରେ, ପ୍ରଭୁଙ୍କ ଆଗମନରେ ଆମେ ଦେଖାଯାଇପାରିବା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ମନ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୋର ପ୍ରିୟ ଲୋକମାନେ, ଦୟାକରି ଏଇଟା ତୁମେ ବୁଝନ୍ତୁ। ଏଇଟା ଏକା ମୋର ଆଶା ପ୍ରିୟ ଲୋକମାନେ, ତୁମେ ସମସ୍ତେ ଆଗମନରେ ଯେମିତି ଦେଖାଯିବେ, ଏଇଟା ମୋର ଆଶା ପ୍ରିୟ ଲୋକମାନେ। ଦୟାକରି ଏଇ 7ଟି ଯୋଗ୍ୟତା ପାଇବା ପାଇଁ ଆପଣ ଆପଣଙ୍କୁ ପ୍ରସ୍ତୁତ କରନ୍ତୁ ମୋର ପ୍ରିୟ ଲୋକମାନେ। ଦୟାକରି ଏ ଦୀନ ଦାସ ତୁମ ପାଇଁ ନିବେଦନ କରି ମୁଁ କହୁଛି, ଦୟାକରି ସମସ୍ତେ ପ୍ରିୟ ଲୋକମାନେ ଏ 7ଟି ଯୋଗ୍ୟତା ପାଇକି ଆଗମନରେ ଆପଣ ଦେଖାଯିବା ପାଇଁ ମାନେ ମୁଁ ଅନୁରୋଧ କରୁଛି ପ୍ରିୟ ଲୋକମାନେ। ଏଇଟା ଯଦି ଆପଣ ପାଇନାହାନ୍ତି, ଦୟାକରି 7ଟି ଯୋଗ୍ୟ ପାଇନାହାନ୍ତି, ଦୟାକରି ପାଇବା ପାଇଁ ଆପଣ ଆପଣଙ୍କୁ ପ୍ରସ୍ତୁତିକରଣ କରନ୍ତୁ, ଦୟା କରନ୍ତୁ। ପ୍ରଭୁ ଆମକୁ ସିଫନୀୟ ଆପଣ ସିଫନୀୟ ଆମେ ପଢ଼ିଲୁ, ଏବ୍ରୀ 10 ତାର 37ରେ ପଢ଼ିବା। ଏବ୍ରୀ 10 ତାର 37, Hebrews 10 chapter 10 chapter 37। ଦେଖନ୍ତୁ କ'ଣ କହୁଛନ୍ତି ଏଠି। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, କେତେ ପୁଣି ସମୟ, କେତେ ପୁଣି ଅତି ଅଳ୍ପ, ଅଳ୍ପ ସମୟ ଅଛି, ବେଶୀ ସମୟ ନାହିଁ। ଯୀଶୁ 2000 ବର୍ଷ ତଳେ ଆସିବି କହୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ତମେ ଭାବୁଛ। ସମୟ ନାହିଁ ମୋର ପ୍ରିୟ ଲୋକମାନେ, ଅଳ୍ପ ସମୟ ଅଛି। ଏଇଟା ଅନୁଗ୍ରହ ଯୁଗ ସମାପ୍ତ ହେବାକୁ ଯାଉଛି। ଅଳ୍ପ ସ୍ୱର୍ଗଦ୍ୱାର ଆଉ କେତେ ଦିନ ପରେ ବନ୍ଦ ହେବାକୁ ଯାଉଛି, ପୁରା ପାଖରେ ପଳେଇ ଆସିଲା, ବନ୍ଦ ପାଖରେ ପଳେଇ ଆସିଲା। ଅତି ଅଳ୍ପ ସମୟ ଅଛି ଆହୁରି। କ'ଣ କହୁଛନ୍ତି? ସମୟ ମାତ୍ର ଯାହାଙ୍କ ଆଗମନ କରିବାର ଅଛି। କାହାର ଆଗମନ କରିବାର ଅଛି? ଯାହାଙ୍କର କହିଲେ ଯୀଶୁଙ୍କର ଆଗମନ କରିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ଯୀଶୁଙ୍କର ଆଗମନ କରିବାର ଅଛି, ଅଳ୍ପ ସମୟ ଅଛି ତାର ପାଇଁ। ଆଉ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ଯୀଶୁ ଆଗମନ କରିବେ, ସେ ଆଉ ବିଳମ୍ବ କରିବା, ଲେଟ୍ କରିବେ ନାହିଁ ସେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ଅତି ଶୀଘ୍ର ପ୍ରଭୁ ଆସିବାକୁ ଯାଉଛନ୍ତି। ମୋର ପ୍ରିୟ ଲୋକମାନେ, ଆମେ ପ୍ରସ୍ତୁତ ଅଟ କି ତମମାନେ? ମୋର ଓଡ଼ିଶାବାସୀମାନେ, ମୋ ଓଡ଼ିଶା ଲୋକମାନେ, ମୋର ପ୍ରିୟ ଓଡ଼ିଶା ଲୋକମାନେ, ଆପଣ ରେଡ଼ି ଅଛନ୍ତି କି? ଆପଣ ରେଡ଼ି ଅଛନ୍ତି କି ମୋର ପ୍ରିୟ ଲୋକମାନେ? ଏଇ 7ଟି ଯୋଗ୍ୟତା ଆପଣ ପାଇଲେ ଏକା ଆପଣ ପ୍ରସ୍ତୁତିକରଣ ଅଛେ ବୋଲି ଆମେ ଏଇଟା ପ୍ରମାଣ ଦେବ ପ୍ରିୟ ଲୋକମାନେ। ଏଇ 7ଟି ଯୋଗ୍ୟତା ଆମକୁ ପ୍ରମାଣ ଦେବ ଆମେ ପ୍ରସ୍ତୁତିକରଣରେ ଅଛୁ ବୋଲିକି। ଦେଖନ୍ତୁ ରୋମିଓ 7 ତାର 10ରେ ଯେତେବେଳେ ଆମେ ପଢ଼ିବା, ରୋମିଓ ପୁସ୍ତକ 7 ଅଧ୍ୟାୟ ତାର 10 ପଦରେ କ'ଣ କହୁଛି? ସେଥିରେ ଜୀବନଦାୟକ ଯେଉଁ ଆଜ୍ଞା ତାହା ମୋ ପକ୍ଷରେ ମୃତ୍ୟୁଦାୟକ ବୋଲି ଗଣାଗଲା। ଦେଖନ୍ତୁ ତାଙ୍କର ଆଜ୍ଞା ଯଦି ଆମେ ପାଳନ କରିବା ନାହିଁ, ଆମେ ପାଳନ କଲେ ସେଇଟା ଜୀବନଦାୟକ, ଯଦି ପାଳନ କରିବା ନାହିଁ ସେଇଟା ମୃତ୍ୟୁଦାୟକ ଆମମାନଙ୍କ ପାଇଁ। ପ୍ରଭୁ ଯେଉଁ ଆଜ୍ଞା ଆମମାନଙ୍କୁ ଦେଇଛନ୍ତି ବାଇବେଲରେ, ସେ ସବୁ ଯଦି ପାଳନ କରିବା ସେଇଟା ଆମର ପାଇଁ ଜୀବନଦାୟକ ହେବ। ଯଦି ପାଳନ କରିବା ନାହିଁ ସେଇଟା ଏକା ଆମକୁ ମୃତ୍ୟୁରେ, ସେ ବିଚାରରେ ଆଣିବ, ଆମକୁ ମୃତ୍ୟୁରେ ନେଇକି ଯିବ। ବୁଝିପାରୁଛନ୍ତି ନା ମୋର ପ୍ରିୟ ଲୋକମାନେ ମୁଁ ଯାହା କହୁଛି? ସେଥିପାଇଁ ତାଙ୍କର ଆଜ୍ଞା ମନେ ପାଳିକି ସେଟା ଆମେ ଜୀବନଦାୟକରେ ଆମେ ଚାଲବା ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଦେଖନ୍ତୁ ଗୀତ ସଂହିତା 149ର 4, ଗୀତ ସଂହିତା 39ର 4ରେ କ'ଣ କହୁଛନ୍ତି? 149ର 9ରେ କ'ଣ ଆମେ ଦେଖିପାରିବା ସେଠି ପ୍ରିୟ ଲୋକମାନେ? 9ରେ ଦେଖିପାରିବା, ସେମାନେ ପ୍ରତିକୂଳରେ ଲିଖିତ ବିଚାର ନିଷ୍ପନ୍ନ କରିବା ପାଇଁ ତାହାଙ୍କର ଭକ୍ତବୃନ୍ଦର ଏହି ମର୍ଯ୍ୟାଦା, ତୁମେମାନେ ସଦାପ୍ରଭୁଙ୍କ ପ୍ରଶଂସା କର। ଦେଖ, ସେମାନଙ୍କ ପ୍ରତିକୂଳରେ ଲିଖିତ ବିଚାର ନିଷ୍ପନ୍ନ କରିବା ପାଇଁ ତାଙ୍କର ଭକ୍ତବୃନ୍ଦ ଏହି ମର୍ଯ୍ୟାଦା ବୋଲି ଲେଖା ହେଇଛି ମୋର ପ୍ରିୟ ଲୋକମାନେ। ସେଥିପାଇଁ ଆମେ ରେଡ଼ି ହେବା ପ୍ରଭୁଙ୍କ ଆଗମନ ପାଇଁ। ହାଲେଲୁୟା। ତାପରେ ମାଥିଉ 3 ତାର 15ରେ କିସ୍ ଲେଖା ହେଇଛି? ମାଥିଉ 3 ତାର 15ରେ ଆମେ ଦେଖିପାରିବା କ'ଣ ଲେଖା ହେଇଛି ପ୍ରିୟ ଲୋକମାନେ। ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତି ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନା କରିବା ଆମମାନଙ୍କର ଉପଯୁକ୍ତ। ସେଥିରେ ସେମାନେ ତାହାଙ୍କର କଥାରେ ସମ୍ମତି ହେଲେ। ଏଇଟା ବାପ୍ତିସ୍ମ ବିଷୟରେ କୁହାହେଉଛି ପ୍ରିୟ ଲୋକମାନେ। ଦେଖ, ଯୀଶୁ ଯୋହନକୁ କ'ଣ କହିଲେ? ଯୋହନ ବାପ୍ତିସ୍ମ ଦେଉଥିଲେ। କୋଉଠି ଦେଉଥିଲେ? ପାଣି ଭିତରେ ବୁଡ଼େଇକି। ଯୀଶୁ ଆସିଲେ ସେଠି। ଯୋହନ କ'ଣ କହିଲେ? ପ୍ରଭୁ, ତମେ ହାତରେ ମୁଇଁ ନେବା କଥା, ମୁଇଁ କ'ଣ ଆପଣ ଦେବେ? ନାଇଁ, ଏବେ ସମ୍ମତି ହୁଅ, ଏଇଟା ପ୍ରଭୁଙ୍କର ଇଚ୍ଛା, ଏଇଟା ପିତାଙ୍କର ଇଚ୍ଛା। ତାପରେ ସେ ସମ୍ମତି ହେଲେ। ଯୀଶୁ ପାଣିରେ ବୁଡ଼ିକି ବାପ୍ତିସ୍ମ ନେଲେ। ବୁଝିପାରୁଛ ନା ପିଲା? ବାପ୍ତିସ୍ମ କେମିତି ଦିଆହବ? ପାଣିରେ ବୁଡ଼ିକି। ସେଟାକା ସତ୍ୟ ବାପ୍ତିସ୍ମ ଅଟେ। ପ୍ରଭୁଙ୍କ ପବିତ୍ର ଯୀଶୁ କେମିତି ନେଇଛନ୍ତି, ବାଇବେଲ ଆମକୁ କେଉଁ ବାପ୍ତିସ୍ମ ପାଇଁ କହୁଛି, କେମିତି କହୁଛି, ସେମିତି ନେବାକୁ ପଡ଼ିବ। ସେତେବେଳେ ଏକା ତମେ ସତ୍ୟ ବାପ୍ତିସ୍ମ ନେଲା ଭଳିଆ। ବୁଝିପାରୁଛ ନା ପ୍ରିୟ ଲୋକମାନେ? ସତ୍ୟ ବାପ୍ତିସ୍ମ ହେବାର ଅଛି ଆପଣଙ୍କର। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ଦେଉ। ତାପରେ କ'ଣ ବାପ୍ତିସ୍ମ ସେ ପାଇଁ ଆଉ ଗୋଟେ କ'ଣ କହିଲେ? ମାଥିଉ 28 ଅଧ୍ୟାୟ 18ରୁ 20, ମାଥିଉ 28 18ରୁ 20। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀ ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଯୀଶୁ କ'ଣ କହିଲେ? ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। ଅତଏବ ତୁମମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଦେଖନ୍ତୁ, ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ନେବାର ଅଛି। ସେଟା ଏକ ସତ୍ୟ ବାପ୍ତିସ୍ମ। ଦେଖନ୍ତୁ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସାଙ୍ଗେ ସାଙ୍ଗେ ଅଛି। ଯେଉଁ ଯେଉଁଟା ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି, ସେଇଟା ଶିଖାଇବା ପାଇଁ ପ୍ରଭୁ ଆମକୁ କହିଛନ୍ତି। ଯୁଗାନ୍ତ ପର୍ଯ୍ୟନ୍ତ ପ୍ରଭୁ ଆମ ସାଙ୍ଗେ ସାଙ୍ଗରେ ଅଛନ୍ତି। ହାଲେଲୁୟା। ଦେଖ, ପ୍ରଥମ ପିତର 3:21ରେ ପଢ଼ିବା। ପ୍ରଥମ ପିତର 3 ତାର 21ରେ କ'ଣ କହୁଛନ୍ତି? ପ୍ରଥମ ପିତର 3ର 21ରେ କ'ଣ କହୁଛନ୍ତି? ସେଥିରେ ପ୍ରତିରୂପ ବାପ୍ତିସ୍ମ, ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମମାନେ ପରିତ୍ରାଣ କରୁଅଛି। ଖାଲି ବାପ୍ତିସ୍ମ ଶରୀରର ଶୁଚିକରଣ, ମଳିନତା ଦୃଢ଼ କରିବାକୁ ନୁହେଁ, ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ପାଇଁ। ଈଶ୍ୱରଙ୍କ ବାପ୍ତିସ୍ମ ଯଦି ଆମେ ଠିକରେ ନେବା, ଆମେ କେଉଁଟା ପାଇବା? ଶୁଚି ବିବେକ ପାଇବା ଈଶ୍ୱରଙ୍କ ଠାକରେ, ପ୍ରଭୁଙ୍କ ପବିତ୍ର ନାମରେ ଆଉ ପାଇବା ଏବଂ ପ୍ରାର୍ଥନା ଓ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମମାନେ ପରିତ୍ରାଣ କରୁଅଛି। ପରିତ୍ରାଣ ଦେବ ବାପ୍ତିସ୍ମ ଆମକୁ। ପ୍ରଥମ ହେଉଛି ଶୁଦ୍ଧ ବିବେକ ଦେବ, ଦ୍ୱିତୀୟ ହେଉଛି ପ୍ରଭୁଙ୍କ ପାଖରେ ଆମକୁ ଆଣିବ ପୁନରୁତ୍ଥାନ ଦ୍ୱାରା, ମାନେ ପରିତ୍ରାଣ ଆଣିବ। ତାପରେ ପୁନରୁତ୍ଥାନ ଶକ୍ତି ଆମକୁ ଦେବ। ହାଲେଲୁୟା। ବୁଝିପାରୁଛନ୍ତି? ସେଥିପାଇଁ ଆମେ ବାପ୍ତିସ୍ମ ଠିକରେ ନେବା ଦରକାର। ହାଲେଲୁୟା। ପ୍ରକାଶିତ ବାକ୍ୟ 20 ତାର 15ରେ 21 ଲେଖା ହେଇଛି, ପଢ଼ିବା। ଯାହାର ନାମ ଜୀବନ ପୁସ୍ତକରେ ଲେଖା ନ ଯିବା ଦେଖାଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଦେଖିଲ ନା, ଜୀବନ ପୁସ୍ତକରେ କାହାର ନାମ ଲେଖା ନଗଲା ଦେଖାଗଲା, ତାକୁ ଅଗ୍ନିମୟ ହ୍ରଦରେ ପକାଗଲା। ହେଲେ ଜୀବନ ପୁସ୍ତକରେ ନାମ କେବେ ଲେଖା ହେବ? ଯେତେବେଳେ ଆମେ ବାପ୍ତିସ୍ମ ନେଇକି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା, ସେତେବେଳେ ବାପ୍ତିସ୍ମ ନେଲେ ଏକା ଜୀବନ ପୁସ୍ତକରେ ଆମର ନାମ ଲେଖା ହେବ। ସେ ବାପ୍ତିସ୍ମ କେମିତି ହେଇଥିବାର ଅଛି? ସତ୍ୟ ବାପ୍ତିସ୍ମ ହେଇଥିବାର ଅଛି। କେମିତି ଯୀଶୁ ଯେମିତି ବାପ୍ତିସ୍ମ ନେଲେ, ଆମେ ସେମିତି ହେବାର ଅଛି। ଏଇଟା କି ପାଇଁ ଯୀଶୁ କ'ଣ ପାଇଁ ନେଲେ ବାପ୍ତିସ୍ମ? ତାଙ୍କ ନେବାର କ'ଣ ଆବଶ୍ୟକତା ନାହିଁ? ସେ ସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କୁ ବାପ୍ତିସ୍ମ ନେବାର କ'ଣ ଆବଶ୍ୟକତା ଅଛି କି? ମାତ୍ର କି ପାଇଁ ନେଲେ? ତୁମକୁ ଦେଖାଇବା ପାଇଁ, ଆଦର୍ଶ ଦେଖାଇବା ପାଇଁ, ମୋର ଭଳିଆ ତୁମେ ନିଅ ବୋଲିକି ସେ ସେଇ ପ୍ରକାର ବାପ୍ତିସ୍ମ ନେଲେ। ମୁଁ ଯେମିତି ନେଲି, ମୋର ସନ୍ତାନମାନେ ମଧ୍ୟ, ପୃଥିବୀରେ ଥିବା ମୋର ସନ୍ତାନମାନେ ମଧ୍ୟ ବା ତୁମେମାନେ ବିଶ୍ୱାସୀମାନେ ମଧ୍ୟ ସେଇ ପ୍ରକାର ନିଅ ବୋଲି ପ୍ରଭୁ ଯୀଶୁ ନେଲେ ସେମିତି। ଦେଖ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବା ଦେଖା ନଗଲା, ତାକୁ ଅଗ୍ନିମେରଦରେ ପକାଗଲା। ଦେଖନ୍ତୁ, ଯଦି ଆମର ବାପ୍ତିସ୍ମ ଠିକ୍ ହେଇନଥିବ, ଆମର ନାମ ଜୀବନ ପୁସ୍ତକରେ ଲେଖା ହୋଇନଥିବ, ତୁମମାନେ ଅଗ୍ନିମେରଦରେ ପକାଯିବ। ଦେଖନ୍ତୁ, ମୁଁ କହୁନି, ସେଇଟା ବାଇବେଲ କହୁଛି। ଆପଣଙ୍କର ବାପ୍ତିସ୍ମ ଠିକ୍ ଅଛି କି? କାହାର ହାତରେ ବାପ୍ତିସ୍ମ ନେବାର ଅଛି? ମନ ଇଚ୍ଛାର ସେବକ ଲୋକ ହାତରେ ନେଲେ ହେବ ନାହିଁ। ଅଭିଷିକ୍ତ ଲୋକମାନଙ୍କର ହାତରେ ବାପ୍ତିସ୍ମ ନେବାର ଅଛି, ଯେଉଁମାନେ ଅଭିଷେକ ପାଇଛନ୍ତି। ଦେଖ, ଯୀଶୁକୁ ଯୋହନ ବାପ୍ତିସ୍ମ ଦେଲେ। ଯୋହନ କ'ଣ ପାଇଲେ? ଅଭିଷେକ ପାଇଥିବା ବ୍ୟକ୍ତି ହେଇଥିଲେ ଯୋହନ। ମାତା ପେଟରୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ ଯୋହନ। ସେଥିପାଇଁ ଏକ ଯୋହନ ଅଭିଷିକ୍ତ ଥିଲେ, ଯୀଶୁକୁ ବାପ୍ତିସ୍ମ ଦେଉଥିଲେ, ବାପ୍ତିସ୍ମ ଦେଲେ ସେ। ପ୍ରେରିତ ମାନେ ଅଭିଷେକ ପାଇଲେ, ତାପରେ ବାପ୍ତିସ୍ମ ଦେବାର ଆରମ୍ଭ କଲେ ସେମାନେ। ବୁଝିପାରୁଛ ନା ପ୍ରିୟ ଲୋକମାନେ? ଅଭିଷେକ ପ୍ରାପ୍ତ ଲୋକମାନେ ଏକା ବାପ୍ତିସ୍ମ ଦେଇପାରିବେ। ଅଭିଷେକ ଅଛି କି? ତମେ କାହାର ହାତରେ ବାପ୍ତିସ୍ମ ନେଇଛ? ଅଭିଷିକ୍ତ ଦାସମାନଙ୍କର ହାତରେ ବାପ୍ତିସ୍ମ ନେଲ କି? ଯଦି ଆପଣ ନେଇନାହାନ୍ତି, ସତରେ ଅଭିଷିକ୍ତ ଲୋକମାନଙ୍କର ହାତରେ ବାପ୍ତିସ୍ମ ନିଅନ୍ତୁ। ସେଟା ଏକା ତୁମର ବିବେକକୁ, ତୁମର ମନକୁ ପରିତ୍ରାଣ, ସେଟା ବିବେକକୁ ଶୁଦ୍ଧ କରିବ। ଅଭିଷିକ୍ତ ଦାସମାନଙ୍କର ହସ୍ତରେ ବାପ୍ତିସ୍ମ, ବିବେକ ଶୁଦ୍ଧ ହେବ, ପ୍ରଭୁର ନିକଟବର୍ତ୍ତୀ ହେବ, ପରିତ୍ରାଣ ପାଇବ ସେତେବେଳେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଯଦି ଆମେ ଦେଖିବା ଏଫିସୀୟ 5:18 ଦେଖିବା, ଏଫିସୀୟ 5:18ରେ ଲେଖା ହେଇଛି ମୋର ପ୍ରିୟ ଲୋକମାନେ, 5:18ରେ ଦେଖ, ଆଉ ଦ୍ରାକ୍ଷାରସର ମତ ନ ହୁଅ, ସେଥିରେ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଧାର୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପର ଉତ୍ସାହ ଦିଅ, ପୁଣି ହୃଦୟର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଦ୍ରାକ୍ଷାରସରେ ମତ ହୁଅ ନାହିଁ। ଦ୍ରାକ୍ଷାରସ କହିଲେ କିଷ୍ଟା ସଂସାରର ବିଷୟରେ ମତ ହୁଅ ନାହିଁ, ମାତ୍ର କ'ଣ କର? ତାଠାରୁ କି ଜନ୍ମେ? ଅତ୍ୟାଚାର ଜନ୍ମିବ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ଗାଅ, ପ୍ରଭୁ ସ୍ତୁତି ଧନ୍ୟବାଦ ଦିଅ। ଆତ୍ମାରେ ପୂର୍ଣ୍ଣ ହୁଅ ବୋଲି ବାଇବେଲ ଆମକୁ କହୁଛି। ସଂସାରରେ ମାତି ଯାଅ ନାହିଁ, ପାପରେ ମାତି ଯାଅ ନାହିଁ, ଅପବିତ୍ରରେ ମାତି ଯାଅ ନାହିଁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ପ୍ରଭୁକୁ ଗୀତ କୀର୍ତ୍ତନ କର ବୋଲି ବାଇବେଲ ଆମକୁ କହୁଛି। ହାଲେଲୁୟା। ବୁଝିପାରୁଛନ୍ତି? ହଉ, ଠିକ୍ ଅଛି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ସେଇ ପ୍ରକାର ପ୍ରଭୁ ଆମକୁ କରିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆମେ ଯଦି ପ୍ରଭୁଙ୍କ ଆଗମନରେ ଯିବାକୁ ଇଚ୍ଛା କରୁଛୁ, ଆମେ ଆଦ୍ୟ ପ୍ରେମ, ଆଦ୍ୟ ବିଶ୍ୱାସ, ଆଦ୍ୟ ଭରସାରେ ଆସିବାର ଅଛି। ହାଲେଲୁୟା। ଆଦ୍ୟ ପ୍ରେମ, ଆଦ୍ୟ ବିଶ୍ୱାସ, ଆଦ୍ୟ ଭରସାରେ ଆସିବା। ଆଦ୍ୟ କହିଲେ କ'ଣ? ପ୍ରଥମରେ ଆମେ ଷ୍ଟାର୍ଟିଂରେ ପ୍ରଭୁ ବିଶ୍ୱାସ କଲାବେଳେ କେମିତି ପ୍ରେମ ଥିଲା, ଆଦ୍ୟ ପ୍ରେମରେ ଆସିପାରୁଛି। ଆଦ୍ୟ କର୍ମ, ଆଦ୍ୟ କର୍ମରେ ଆମେ କେମିତି ଥିଲୁ ଆଗରେ ପ୍ରଭୁ ବିଶ୍ୱାସ କଲେ, କେତେ ଉତ୍ତମ ଉତ୍ତମ କାମ, ସେ କାମରେ ଆମେ ଆସିବାକୁ ପଡ଼ିବ। ଆଦ୍ୟ ଭରସା, ଆଦ୍ୟରେ ଆମକୁ କେତେ ଭରସା ଥିଲା ପ୍ରଭୁ ଉପରେ, ଏବେ ମିଶା ଆମ ଭରସାରେ ଆସିବାର ଅଛି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟ ଲୋକମାନେ, ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।